ଆର ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ତହସିଲଦାରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ତହସିଲଦାର ଚାର୍ଲସ ନାୟକଙ୍କ କରଞ୍ଜିଆ ସରକାରୀ ଘରେ ଚଢ଼ାଉ କରାଯାଇଛି। ଆୟବର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ହୋଇଥିବା ସୂଚନା ମିଳୁଛି। ଭିଜିଲାନ୍ସ ଜାଲରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ତହସିଲଦାର ତାଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ କରାଯାଇଛି। ଚାର୍ଲସ ନାୟକଙ୍କର କରଞ୍ଜିଆ ସରକାରୀ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କାମ ଚାଲିଛି। ବର୍ତ୍ତମାନ ରବୀନ୍ଦ୍ର ନାୟକ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର। ବର୍ତ୍ତମାନ ଚଢ଼ାଉ ଚାଲିଛି କରଞ୍ଜିଆର ତହସିଲଦାରଙ୍କ ଘରେ, କଣ ଅପଡେଟ୍ ଆସୁଛି ସେଠୁ? ଦେଖନ୍ତୁ, ଯେଉଁଭଳି ଭାବରେ କରଞ୍ଜିଆର ତହସିଲଦାର ଚାର୍ଲସ ନାୟକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି, ଯାହା ସୂଚନା ରହିଛି ଭିଜିଲାନ୍ସର ଦୁଇଟି ଟିମ୍ ଚଢ଼ାଉ ଜାରି ରଖିଛି। ଯଦି ଦେଖିବା କଟକ ଭିଜିଲାନ୍ସ ଏବଂ ଭୁବନେଶ୍ୱର ଭିଜିଲାନ୍ସର ପାଖାପାଖି 10ରୁ ଅଧିକ ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି। ପାଖାପାଖି 1 ଘଣ୍ଟାରୁ ଅଧିକ ସମୟ ଧରି ଚଢ଼ଉ ଜାରି ରହିଛି, ଯାହା ଅଭିଯୋଗ ରହିଥିଲା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ ଜାରି ରହିଛି। ଯଦି ଦେଖିବା ଯୋଉ ଚାର୍ଲସ ନାୟକ ଯିଏ ରହିଛନ୍ତି ତହସିଲଦାର କରଞ୍ଜିଆରେ କାର୍ଯ୍ୟରତ, ସିଏ 9 ମାସ ଧରିକି କରଞ୍ଜିଆରେ କାର୍ଯ୍ୟ କରି ଆସୁଛନ୍ତି। ପୂର୍ବରୁ ସିଏ ଭଦ୍ରକ ତାଙ୍କ ଘର ମଧ୍ୟ ଯାହା ଜଣାପଡିଛି, ସ୍ପଷ୍ଟ ସୂଚନା ମିଳିଛି। ତେବେ ଭଦ୍ରକ ସମେତ ଯଦି ଦେଖିବା କରଞ୍ଜିଆର ଏବଂ ତାଙ୍କର ସରକାରୀ ଘର ମଧ୍ୟ ଚଢ଼ଉ ଜାରି ରହିଛି। ଦୀର୍ଘ ମାସ ଧରିକି ଯୋଉଭଳି ଭାବରେ କରଞ୍ଜିଆର ଯୋଉ ଉପଖଣ୍ଡରେ ଦେଖୁଥିବେ, କରଞ୍ଜିଆର ଯୋଉ ତହସିଲ ଅଞ୍ଚଳରେ ବାଲି କୁହନ୍ତୁ, ମୋରମ କୁହନ୍ତୁ, ପଥର କୁହନ୍ତୁ, ବେଆଇନ ଚାଲାଣ ହଉଥିଲା ଏବଂ ବିଭିନ୍ନ ବେଆଇନ କାର୍ଯ୍ୟ ମଧ୍ୟ ଚାଲିଥିଲା। ଏନେଇ ମଧ୍ୟ ବିଭିନ୍ନ ପିଟିସନ ପଡୁଥିଲା, କଟକର ଯୋଉ ରହିଛି ଭିଜିଲାନ୍ସ ସେଲ୍ରେ ପିଟିସନ ପଡୁଥିଲା, ତା ନାଁରେ ବାରମ୍ବାର ଅଭିଯୋଗ ମଧ୍ୟ ରହୁଥିଲା। ତେବେ ଯେହେତୁ କଟକ ଭିଜିଲାନ୍ସ ସେଲ୍ରେ ଯୋଉଭଳି ବାରମ୍ବାର ଅଭିଯୋଗ ରହୁଥିଲା, କଟକ ଭିଜିଲାନ୍ସ ପକ୍ଷରୁ ଏ ଚଢ଼ଉ ଜାରି ରହିଛି। ଯଦି ଦେଖିବା ବାଲେଶ୍ୱର ଭିଜିଲାନ୍ସ କି ବାରିପଦା ଭିଜିଲାନ୍ସକୁ କୌଣସି ଖବର ଜଣାଯାଇ ନାହିଁ। କଟକ ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ଏ ଚଢ଼ଉ ଜାରି ରହିଛି। ଯଦି ଦେଖିବା ଅପରାହ୍ନ ସମୟରେ ଭିଜିଲାନ୍ସର ପ୍ରତିକ୍ରିୟା ଆସିପାରେ, କାରଣ ଯୋଉଭଳି ଭାବରେ ତାଙ୍କ ନାଁରେ ବାରମ୍ବାର ଅଭିଯୋଗ ରହୁଥିଲା, ଏ ସେଲ୍ ଜାରି ରହିଛି, ଚଢ଼ଉ ଜାରି ରଖିଛି। କିଭଳି ଭାବରେ ବହିର୍ଭୂତ ସମ୍ପତ୍ତି କେତେ ଠୁଳ କରିଛନ୍ତି ତାହା ମଧ୍ୟ ଭିଜିଲାନ୍ସ ହିଁ ଅପରାହ୍ନ ସମୟରେ ସୂଚନା ଦେବ ବୋଲି ଜଣାପଡୁଛି। ତେବେ ଯୋଉଭଳି ଭାବରେ ଦେଖୁଥିବେ ବାରମ୍ବାର ଦୁର୍ନୀତିଗ୍ରସ୍ତ ଯୋଉ ଅଧିକାରୀମାନଙ୍କ ଉପରେ ଭିଜିଲାନ୍ସ ଯୋଉଭଳି ଭାବରେ ନଜର ରଖିଛି ଏବଂ ଭିଜିଲାନ୍ସ ପାଖରେ ଯୋଉଭଳି ଭାବରେ ଅଭିଯୋଗ ରହୁଛି, ଭିଜିଲାନ୍ସ ତତ୍କ୍ଷଣାତ୍ ତାର କାର୍ଯ୍ୟ କରୁଛି। ଦେଖୁଥିବେ ପୂର୍ବରୁ ମଧ୍ୟ ମୟୂରଭଞ୍ଜ ଜିଲ୍ଲାରେ ଦେଖୁଥିବେ ବିଭିନ୍ନ ଅଧିକାରୀ ବିଭିନ୍ନ ଯୋଉ ଅଧିକାରୀଙ୍କ ଉପରେ ଚଢ଼ଉ ଜାରି ରଖିଥିଲା ଏବଂ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ବିଭିନ୍ନ ଅଧିକାରୀଙ୍କୁ ମଧ୍ୟ ଗିରଫ କରିଥିଲା। ତେବେ ଏଇ ଯୋଉଭଳି ଭାବରେ ଭିଜିଲାନ୍ସର ଏଇ ଯୋଉ କାର୍ଯ୍ୟକୁ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ବହୁତ ପ୍ରଶଂସା କରୁଛନ୍ତି, କାରଣ ଭିଜିଲାନ୍ସ ତାର କାର୍ଯ୍ୟ କରୁଛି। ଦେଖୁଥିବେ ଯୋଉଭଳି ଭାବରେ ପିଟିସନ କରୁଥିଲା ଲୋକମାନେ, ଯୋଉଭଳି ଭାବରେ ଗଣମାଧ୍ୟମ କୁହନ୍ତୁ, ରବୀନ୍ଦ୍ର ଆପଣଙ୍କ ଠାରୁ କେତେ ମାତ୍ରାରେ ବର୍ତ୍ତମାନ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି? ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ।